କଥାରେ ଅଛି, ଆମେ ଓଡ଼ିଆମାନେ ତିନ୍ତିଲେ ଯାଇକି ଘରେ ଚାହାନ୍ତି। ବର୍ତ୍ତମାନ ସେହିପରି ପରିସ୍ଥିତି ଦେଖାଦେଇଛି। ରଥଯାତ୍ରା ପାଇଁ ବହୁତ ଜୋରରେ ଏଇନା ଖବରକାଗଜ ତମ୍ବି ତୋଫାନ ଚାଲିଛି ଟିଭିରେ। ରଥଯାତ୍ରା ସୁପ୍ରିମକୋର୍ଟ ଏ ବିଷୟରେ କ'ଣ ନିଷ୍ପତ୍ତି ଦେବ ଆମକୁ ଜଣା ନାହିଁ। ରଥଯାତ୍ରା ଗୋଟେ ଉତ୍ସବ ନୁହେଁ, ଏହା ଗୋଟେ ନୀତି ରୀତି ବା ବିଧି। ବର୍ତ୍ତମାନ ସୁପ୍ରିମକୋର୍ଟ ଯଦି ତ ନିଷ୍ପତ୍ତି ଦେଲା ସପକ୍ଷରେ ଠିକ୍ ଅଛି, ନହେଲେ ଏଇ ରୀତିନୀତି ବିଧି କେମିତି ରକ୍ଷା କରାଯିବ ସେ ବିଷୟରେ ଅଧିକ ମନୋନିବେଶ କରାଯାଉ। ଆମର ତ ଦୁର୍ଭାଗ୍ୟ, କେନ୍ଦ୍ର ସରକାର ରାଜ୍ୟ ସରକାର ଏକ ହେଇକି ସବୁ କରୁଛନ୍ତି। ଆମ ପ୍ରବାସୀ ଶ୍ରମିକଙ୍କ କଥା କୁହନ୍ତୁ, କରୋନା କଥା କୁହନ୍ତୁ, ଠିକ୍ ଭାବରେ ଠିକ୍ ସମୟରେ ନିଷ୍ପତ୍ତି ନ ନେଲେ ଏହିପରି ଅବସ୍ଥା ହୁଏ। ଆଜି ଦେଖୁନାହାନ୍ତି କୋଟି କୋଟି ଟଙ୍କା ଦୁର୍ନୀତି ହେଉଛି କରୋନା ଇସ୍ୟୁରେ, ଶ୍ରମିକଙ୍କ ପଇସା ମଧ୍ୟ ଦୁର୍ନୀତି ହେଉଛି। ସରକାର ଆମର ଚୁପ୍। ଗାଁ ଗଣ୍ଡାରେ ଏଇନା ଯେଉଁ ପରିସ୍ଥିତି ଦେଖାଗଲାଣି ସେଥିପାଇଁ ମଧ୍ୟ ଚୁପ୍। ଇଏ ଯୋଜନା ଉପରେ ଯୋଜନା ଘୋଷଣା କରିବାରେ ଲାଗିଛନ୍ତି, କିନ୍ତୁ ପ୍ରକୃତ ପକ୍ଷରେ କେମିତି ଆଉ 6 ମାସ ଲୋକେ ବଞ୍ଚିବେ ସେ ବିଷୟରେ ମଧ୍ୟ ସରକାର ଚୁପ୍, ଖାଲି ଯୋଜନା ଘୋଷଣା ହେଉଛି। ସେହିପରି ରଥଯାତ୍ରା ବିଷୟରେ ଯଥେଷ୍ଟ ପୂର୍ବରୁ ବିଚାର କରି ବିଧିବଦ୍ଧ ନିଷ୍ପତ୍ତି ନେବାର ଉଚିତ ଥିଲା। ପହରଦିନ ରଥଯାତ୍ରା, ଆଜି ସେ ବିଷୟରେ ଆମେ ତମ୍ବି ତୋଫାନ କରିବା ଏହା କେତେ ଦୂର ସହାୟକ ହେବ ମୁଁ ବୁଝିପାରୁନାହିଁ। ତେଣୁ ଯଦି ତ ସୁପ୍ରିମକୋର୍ଟ ନିଷ୍ପତ୍ତି ଦିଅନ୍ତି ଠିକ୍ ଅଛି, ଯଦି ନ ଦିଅନ୍ତି ଆମର ଏଇ ରୀତିନୀତି ବିଧି କିପରି ରକ୍ଷା କରାଯିବ ସେ ବିଷୟରେ ମଧ୍ୟ ବିଚାର ଆଲୋଚନା କରାଯାଉ, ଏହା ହିଁ ମୋର ଅନୁରୋଧ। ନହେଲେ ଓଡ଼ିଶାରେ ଗୋଟିଏ ନୂଆ ଇତିହାସ ଲେଖାଯିବ ଯେ ରଥଯାତ୍ରା ହେଲା ନାହିଁ କି ରଥର ଯେଉଁ ରୀତିନୀତି ବିଧିକୁ ମଧ୍ୟ ଅନୁସରଣ ରଖା ହେଲା ନାହିଁ। ଏହା ଏକ କଳଙ୍କିତ ଇତିହାସ।